ଖୁସିରେ ରହିବାର ସୁନ୍ଦର ମନ୍ତ୍ର ହେଲା ଉମେଦ ଆଉ ଭରସା ନିଜ ଉପରେ ରଖ, ଅନ୍ୟ କାହା ଉପରେ ନୁହଁ। ଯେଉଁଦିନ ଆପଣଙ୍କର ହସ୍ତାକ୍ଷର ଅଟୋଗ୍ରାଫରେ ବଦଳି କଲା, ତେବେ ଜାଣି ନିଅନ୍ତୁ ଆପଣ ଜୀବନ ସଫଳ ହୋଇଗଲା। ଆପଣ ନିଜର ପ୍ରଥମ ସଫଳତା ପରେ କେବେ ବି ଚୁପ୍ ରୁହନ୍ତୁ ନାହିଁ, ନହେଲେ ଲୋକମାନେ କହିବେ ଏହା କେବଳ ଆପଣଙ୍କର ଭାଗ୍ୟର ଖେଳ ଥିଲା। ଅନ୍ୟକୁ ଅପେକ୍ଷା କରିବା ଲୋକଙ୍କୁ ବାସ୍ ସେତିକି ମିଳିଥାଏ ଯେତିକି କୋସିସ କରିବା ଲୋକ ଛାଡ଼ି ଚାଲି ଯାଇଥାଏ। ମୁଁ ଦୃଢ଼ତାର ସହ କହିବି, ଯଦି କୌଣସି ଦେଶକୁ ଭ୍ରଷ୍ଟାଚାର ମୁକ୍ତ ଆଉ ସୁନ୍ଦର ଦେଶଟିଏ ବନେଇବାକୁ ଅଛି, ତ ତିନି ଜଣ ଲୋକ ଏହା ହିଁ କରିପାରିବେ। ସେମାନେ ହେଲେ ପିତାମାତା ଆଉ ଆମର ଗୁରୁ। ଆସନ୍ତୁ ଆମର ଆଜିର ଦିନକୁ ବଳିଦାନ ଦେବା, ଆମର ପିଲାମାନଙ୍କର କାଲି ଯେମିତି ସୁନ୍ଦର ହୋଇପାରିବ ସେଥିପାଇଁ କାମ କରିବା। ଯୁବକମାନଙ୍କୁ ମୋର ସନ୍ଦେଶ ହେଲା, କିଛି ଗୋଟେ ଅଲଗା କରିବା ପାଇଁ ନିଜ ଭିତରେ ସାହସ ରଖ, ଆଉ କିଛି ଗୋଟେ ଆବିଷ୍କାର କରିବା ପାଇଁ ବି, ଆଉ ଦେଖିନଥିବା ରାସ୍ତାରେ ଚାଲିବାର ସାହସ ରଖ। ଅସମ୍ଭବକୁ ସମ୍ଭବ ଆଉ ସମସ୍ୟା ଉପରେ ବିଜୟ ଲାଭ କରିବା ପାଇଁ ସାହସ ରଖ। ଏ ବିଶ୍ୱାସ ନିଜ ଭିତରେ ଜିନ୍ଦା ରଖ, ଏହା ମହାନ ଗୁଣ ଅଟେ। ଏଣୁ ଏହା ଉପରେ ନିଶ୍ଚିତ ରୂପରେ କାମ କରିବା ଉଚିତ। କଣ ଆମେ ଏଇଟା ଜାଣିନାହାନ୍ତି, ଆମର ଆତ୍ମସମ୍ମାନ ଆମର ଆତ୍ମନିର୍ଭରତାରୁ ଆସିଥାଏ। ସେ ପର୍ଯ୍ୟନ୍ତ ଲଢ଼ନ୍ତୁ ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇନାହାନ୍ତି। ଆପଣ ଜଣେ ମହାନ ବ୍ୟକ୍ତି, ଏ ବିଶ୍ୱାସ ବି ନିଜ ଭିତରେ ରଖନ୍ତୁ। ଲଗାତାର ଜ୍ଞାନ ଅର୍ଜନ କରିଚାଲନ୍ତୁ, ବହୁତ ମେହନତ କରନ୍ତୁ, ଆଉ ମହାନ ଜୀବନ ପ୍ରାପ୍ତ କରିବା ପାଇଁ ଜିତ ଧରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।